ପୋଲିସ କନେଷ୍ଟେବଲରୁ ପାଇଲେ ଓଏସ୍, ଯିଏ ଦିନେ ପ୍ରଶାସନିକ ଅଧିକାରୀଙ୍କ ଆଦେଶକୁ କାର୍ଯ୍ୟକାରୀ କରୁଥିଲେ, ସେ ଆଜି ନିଜେ ଅନ୍ୟକୁ ଆଦେଶ ଦେବାକୁ ସକ୍ଷମ ହୋଇଛନ୍ତି। ନିଜ ଭିତରେ ଥିବା ଜିଦ, କଠିନ ପରିଶ୍ରମ ଏବଂ ନିରନ୍ତର ଉଦ୍ୟମ ଫଳରେ ଏଭଳି ସଫଳତା ପାଇଛନ୍ତି ଯାଜପୁର କନ୍ତିଆ ଗାଁର ଆଶୁତୋଷ ମଲ୍ଲିକ। ଆଶୁତୋଷ 2008ରୁ କନେଷ୍ଟେବଳ ଭାବେ କାର୍ଯ୍ୟରତ ଥିଲେ, କିନ୍ତୁ ଇଚ୍ଛା ଥିଲା ପ୍ରଶାସନିକ ଅଧିକାରୀ ହେବାର, ଯାହା ଆଜି ତାଙ୍କୁ ଏହି ସଫଳତା ଦେଇଛି। ଆଶୁତୋଷଙ୍କ ଏହି ସଫଳତା ନେଇ ପରିବାର ଓ ବନ୍ଧୁ ପରିଜନ ବେଶ୍ ଖୁସି ବ୍ୟକ୍ତ କରୁଛନ୍ତି। ପୋଲିସ ଡିପାର୍ଟମେଣ୍ଟର କାମ ଟିକେ କଷ୍ଟ, ତା ସହିତ ମୁଁ ଟାଇମ୍ଟାକୁ ଯେମିତି ସଠିକ୍ ଭାବରେ ମ୍ୟାନେଜମେଣ୍ଟ କରୁଥିଲି, ଯେମିତି ମୁଁ ଡ୍ୟୁଟି ଆୱାର ମୋତେ ଯେଉଁ ବି 5-6 ଘଣ୍ଟା ମିଳୁଥିଲା ଟାଇମ୍, ମୁଁ ତାକୁ ପ୍ରପର୍ଲି କେମିତି କ୍ୱାଲିଟି ଟାଇମ୍ ଦେଉଥିଲି। ଆଉ ତେଣୁକରି ମୁଁ ସବୁବେଳେ ଚେଷ୍ଟା କରୁଛି କୌଣସି ଟାଇମ୍ ୱେଷ୍ଟ ନ ହୁଏ, ସେଥିପାଇଁ ମୁଁ ସୋସିଆଲ ମିଡ଼ିଆରୁ ପୁରା 3 ବର୍ଷ ହେଲା ମୁଁ ବୟକଟ୍ ହେଇଯାଇଛି। କୌଣସି ପାର୍ଟି କି ଫ୍ରେଣ୍ଡର ମ୍ୟାରେଜ୍କୁ ବି ବହୁତ ଯାଇପାରିନି, ମୋ ସାଙ୍ଗମାନେ ମୋ ଉପରେ ବହୁତ ରାଗିଥିବେ, ଏବଂ କ୍ରିକେଟ୍ ବି 2 ବର୍ଷ ହେଲା ଖେଳିନି କେବେ। ତେଣୁକରି ବହୁତ ଜିନିଷ ମୁଁ ସବୁ ପୁରା ବୟକଟ୍ ହେଇକି ସୋସିଆଲି ମୁଁ ପୁରା ବୟକଟ୍ ହେଇଯାଇଛି। ତେଣୁକରି ଯାହା ହଉ, ମୋର ସାକ୍ରିଫାଇସ୍ର ଫଳ ମୋତେ ମିଳିଲା, ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ସେ ବହୁତ ପରିଶ୍ରମ କରନ୍ତି, ଯେଉଁଟାକି ଅଫିସ୍ ଯାଇକି ପାଠ ନିଜେ ବି ପଢ଼ିବା, ପୁଣି ଫ୍ୟାମିଲିଙ୍କୁ ଟାଇମ୍ ଦେବା, ବହୁତ କିଛି ମ୍ୟାନେଜ୍ କରୁଥିଲେ। ଆଉ କେମିତି ମାନେ ପଢ଼ାପଢ଼ି ବିଷୟରେ କହିବି, ଯେତେବେଳେ ବି ଟାଇମ୍ ମିଳେ ସେ ବହିପତ୍ର ଧରି ବସିଯାଆନ୍ତି ପଢ଼ିବା ପାଇଁ। ଆଉ ତାଙ୍କର ଯେଉଁ ମାନେ ହାର୍ଡ଼ୱାର୍କଟା ଥିଲା, ସେଇଟା ଆଜି ଯାହା ହଉ ମାନେ ଫାଇନାଲି ସକ୍ସେସ୍ ହେଲା, ତ ମୋତେ ବହୁତ ଖୁସି ଲାଗୁଛି। ତେବେ ପୋଲିସ କନେଷ୍ଟେବଲରୁ ପୋଲିସ SI ଭାବେ ପଦୋନ୍ନତି ମଧ୍ୟ ପାଇଛନ୍ତି ଆଶୁତୋଷ, ତଥାପି ପ୍ରଶାସନିକ ଅଧିକାରୀ ହେବାର ନିଶା ତାଙ୍କୁ ଆଜି ସଫଳତା ଦେଇଛି। ପୋଲିସ ଭଳି ଏକ କର୍ମବ୍ୟସ୍ତତା ଚାକିରି ଭିତରେ ବାରମ୍ବାର ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ବଦଳି ସତ୍ତ୍ୱେ ତାଙ୍କ ଲକ୍ଷ୍ୟ ଓ ଉଦ୍ୟମରେ କୌଣସି ତ୍ରୁଟି ନଥିଲା। କର୍ମମୟ ଜୀବନ ଭିତରେ ସେ କେବେ କୌଣସି କୋଚିଂର ସହାୟତା ମଧ୍ୟ ନେଇନାହାନ୍ତି, କେବଳ ପଢ଼ା ବହି, ସାଥୀଙ୍କ ସହଯୋଗ ଓ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ି ସେ ଆଜି ସଫଳତା ପାଇପାରିଛନ୍ତି। ଆଉ ଏ ନେଇ ଚାରିଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଥିବା ବେଳେ ବରୀ ବିଧାୟକ ସୁନନ୍ଦା ଦାସ ମଧ୍ୟ ଆଶୁତୋଷଙ୍କୁ ପ୍ରଶଂସା କରିଛନ୍ତି। ପିଲାଙ୍କୁ ମୁଁ ଶିକ୍ଷାରେ ସବୁବେଳେ ଗୁରୁତ୍ୱ ଦେଇ ଆସିଛି ଶିକ୍ଷା ପ୍ରତି, ଏବଂ ଆଜି ସେ ଯେଉଁ ସଫଳତା ପାଇଛି ଏଥିରେ ମୁଁ ବହୁତ ଖୁସି, ଏବଂ ମୁଁ ତାଠାରୁ ଏହି ଆଶା କରିବି ଯେଉଁମାନେ ତଳିଆ ତଳ ଅଛନ୍ତି, ଯେଉଁମାନେ ସୁବିଧା ପାଉନାହାନ୍ତି, ଯେତେ ତା ଦ୍ୱାରା ସମ୍ଭବ ଟିକେ ସେମାନଙ୍କୁ ଉପକୃତ କରାଇଲେ ମୁଁ ଅଧିକ ଖୁସି ହେବି। ପଦ୍ମରୁ ପଙ୍କ ଫୁଟିଲା ଭଳିଆ ଏ ବୋଦୁଅ ପଞ୍ଚାୟତରେ ଯେଉଁ ନଦୀ ନାଳ ଘେରା ଅଞ୍ଚଳରେ ସେ ପୋଲିସ SI ଚାକିରି କରି ତା ଭିତରେ ସମୟ ବାହାର କରି ଯେଉଁ ପ୍ରିପାରେସନ୍ କରିକି ସେ ଯେଉଁ ଓଏସ୍ ପାଇଛନ୍ତି, ସେଥିପାଇଁ ନିଶ୍ଚୟ ଗୋଟେ ଗର୍ବ ଗୌରବର କଥା। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି, ଆମ ଅଞ୍ଚଳ ପାଇଁ ସେ ଗୌରବ ଅର୍ଜନ କରିଛନ୍ତି। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଫଳରେ ଯେକୌଣସି ଅସାଧ୍ୟ କାର୍ଯ୍ୟକୁ ହାସଲ କରାଯାଇପାରେ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଆଶୁତୋଷ। ଆଶୁତୋଷଙ୍କ ଏଭଳି ପ୍ରେରଣାଦାୟୀ ନିଷ୍ଠା ଓ ଉଦ୍ୟମକୁ ଯୁବପିଢ଼ି ଆଦର୍ଶ ଭାବେ ଗ୍ରହଣ କରିବା ଆବଶ୍ୟକ। ବିଞ୍ଜାରପୁରରୁ ଗୁଲସାନ ୱାଜ ଅଲ୍ଲୀ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।